ଜୟ ଜଗନ୍ନାଥ। କଣ ପାଇଁ ଆଜି ସଣ୍ଡେରେ ଚାରିଟା ମାଛ ଲାଞ୍ଜ ଆଣିକି ସ୍ୱାମୀ କହୁଛନ୍ତି ଫୁଲକୋବି ଆଳୁ ଦେଇକି ଝାକାସ କରି ରାନ୍ଧିଦେଲ? କାରଣ କଣ କହିଲେ, ମାଛ ଲାଞ୍ଜ ତାଙ୍କର ଭାରି ଫେଭରେଟ। ଆଉ ସେଥିପାଇଁ ମୁଁ ଲାଗି ପଡିଲି ମୋ ପ୍ରସ୍ତୁତରେ। ହଳଦୀ ଲୁଣ ଗୋଳେଇକି ତାକୁ ତେଲରେ ଲାଲ ଲାଲ କରି ଭାଜି ନେଲି, କାରଣ ମାଛ ଭଲସେ ଭାଜି ନହେଲେ ତରକାରୀ ବା ଭଲ ଲାଗିବନି। ମାଛ ଭାଜି ସାରି ପ୍ଲେଟକୁ କାଢି ଆଣି ସେଥିରେ ଫୁଲକୋବି ଆଳୁକୁ ଭାଜି ଦେଲି। ସେଇ କଢେଇରେ ପୁଣି ତେଲ ଦେଇକି ସେଥିରେ ପିଆଜ ପକେଇକି ପିଆଜ ଭାଜି ହେବା ପର୍ଯ୍ୟନ୍ତ ଅପେକ୍ଷା କଲି। ହସୁଛନ୍ତି କଣ ଯେ, ପିଆଜ ନ ଭାଜି ହେଲେ ତରକାରୀ ଜମା ଟେଷ୍ଟ ଲାଗିବନି। ତାକୁ ଭାଜୁଥାଅ, ଭାଜୁଥାଅ, ଭାଜୁଥାଅ। ଫାଇନାଲି ପିଆଜ ଭାଜି ହେବା ପରେ ଅଦା, ରସୁଣ, ସୋରିଷ ପେଷ୍ଟକୁ ତେଲ ବାହାରିବା ପର୍ଯ୍ୟନ୍ତ ଭାଜିଲି। ଆଉ ସେଥିରେ ଯେତେ ଯାବତୀୟ ଗୁଣ୍ଡ ମସଲା ସବୁକୁ ପକେଇଦେଲି। ଆଉ ପ୍ରସ୍ତୁତ ହେଇଗଲା ଆମର ମାତ୍ର 15 ମିନିଟରେ ସୋରିଷ ମସଲା। ଆଉ ହଁ, ଶେଷକୁ ମଧ୍ୟ ଗରମ ମସଲା ଆଉ ଟିକେ ଧନିଆ ପତ୍ର ଦେଇ, ମେଥି ପତ୍ର ଦେଇ ଆଉ ଟିକେ ଖରଡ଼ି ନେବେ। ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଲା। ଗରମ ପାଣି ଦେଇକି ଫୁଟେଇ ଦେଲି ଆଉ ସେଥିରେ ଭାଜି ରଖିଥିବା ମାଛ ଲାଞ୍ଜ, ଫୁଲକୋବି, ଆଳୁକୁ ସବୁକୁ ଢାଳି ଦେଲି। ଆଉ ଏଇଟା ଲୋ ଫ୍ଲେମରେ ବସେଇ ଦେଇକି ମୁଁ ଚାଲିଲି ସାଲାଡ ପ୍ରସ୍ତୁତ। ସାଲାଡ ପାଇଁ ଦେହ ପାଇଁ ବା ବହୁତ ଭଲ। ଆଉ ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ ଲାଞ୍ଜର ତରକାରୀ। ପ୍ରଥମେ ତାଙ୍କୁ ବାଢି ଦେଇକି ମୁଁ ଚାଲିଲି ମୋ ପ୍ରସ୍ତୁତରେ। ମୁଁ ପୁଣି ତ ଖାଇବି ନା। ଆଉ ୟାଙ୍କୁ କହିଲି, ହେଇ ନିଅ ତମର ଫେଭରେଟ ମାଛ ଲାଞ୍ଜର ତରକାରୀ, ଜମେଇ ଜମେଇକି ଖାଅ। ଆଉ ହଁ, ମାଛ ଲାଞ୍ଜ ଯାହାର ପସନ୍ଦ, ମତେ ଟିକେ ଲାଇକ୍, ସବସ୍କ୍ରାଇବ ନିହାତି କରିବେ।